ଏଗୁଡ଼ା ମହାପାପ କରିଛି ସେ, ଅତି ଅନ୍ୟାୟ କରିଛି ସେ। ଯେତେ ବଡ଼ କଳାକାର ହୁଅ, ଜଗନ୍ନାଥଙ୍କୁ ତୁମେ ଉପାସ୍ୟ କରିବ, ଥଟା କରିବ, ତାଙ୍କ ନାଁକୁ ଅପବ୍ୟବହାର କରିବ, ଆମେ ବରଦାସ୍ତ କେବେ କରିବୁନି। ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିଲେ ମୁଁ ପଚାରିବି, ତେବେ ଯେଡ଼େ ବଡ଼ କଳାକାର ହୁଅ, କିନ୍ତୁ ଜଗନ୍ନାଥକୁ ଅସମ୍ମାନ କରନି, କି କେଉଁ ଦେବତା ବି କରନି, କି ଆଲା ଯୀଶୁ ବୁଦ୍ଧ କାହାକୁ କରନି। ମୁଁ ଦେଖା ହେଲେ ନିଶ୍ଚୟ ତାଙ୍କୁ କହିବି, ଏଭଳିଆ ବିରାଟ ଭୁଲ ତୁମେ କେବେ କରନି, ତାଙ୍କୁ ମଗେଇଦେବୁ ଆମେ, ନମ୍ବର କିଲେ ମଗେଇଦେବୁ ଜବରଦସ୍ତ। ଜଗତର ନାଥ ଇଏ ଅଣ୍ଡର ଏଷ୍ଟିମେଟ୍ କରନି କାହାକୁ, ପବିତ୍ର ଜଗନ୍ନାଥ, ତାଙ୍କୁ ତୁମେ ଅଣ୍ଡର ଏଷ୍ଟିମେଟ୍ କରି ଆଡ଼ୁ ସାଡ଼ୁ କହିବ, ଆମେ କେବେ ଟଲେଟ୍ କରିବୁନି। ସେ ସୋମରସ କରନ୍ତୁ, ନହେଲେ ପାନରସ କରନ୍ତୁ, ନହେଲେ ଆଉ ଜ୍ଞାନରସ କରନ୍ତୁ, ନହେଲେ ଜ୍ଞାନରସ କରନ୍ତୁ, ଏତେ ବାବୁଳ ହୁଅନ୍ତୁନି। ଜଗନ୍ନାଥଙ୍କୁ ଟିପ୍ପଣୀ ଉପରେ କମେଣ୍ଟ ଦିଅନି, ଉପାସ୍ୟ କରନି, ସାଙ୍ଘାତିକ କରିଦିଆଯିବ, ତୁରନ୍ତ ଇନକ୍ୱାରି ବସାଅ, କାହା ସେ ରେସ୍ପନ୍ସିବିଲ, କିଏ କଣ୍ଟ୍ରାକ୍ଟର ଇଞ୍ଜିନିୟର, ଆଗ ସେ ଇଞ୍ଜିନିୟରକୁ ଜେଲ୍ ପଠେଇ ଦିଅ, ସେ କଣ୍ଟ୍ରାକ୍ଟରକୁ ଜେଲ୍ ପଠେଇ ଦିଅ, ତାପରେ ଇନକ୍ୱାରି କର, ତୁରନ୍ତ ଇନକ୍ୱାରି କର। ଇଞ୍ଜିନିୟର ଯେଉଁମାନେ ସାହାଯ୍ୟରେ ଥିଲେ ସମସ୍ତଙ୍କୁ ଜେଲ୍କୁ ପଠେଇ ଦିଅ, କଣ୍ଟ୍ରାକ୍ଟରକୁ ଜେଲ୍ ପଠେଇ ଦିଅ, ଗରିବ ଲୋକଙ୍କ ପଇସା ବରବାଦ ହେଇଛି, ଭୁଷୁଡ଼ି ଯାଇଛି, ଅନ୍ୟାୟ ହେଇଛି, ଇନକ୍ୱାରି କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି। ବଢ଼ିଆ ବଢ଼ିଆ ଡିସିସନ, ସରକାରଙ୍କୁ ଧନ୍ୟବାଦ। ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କଠୁ ଉଚ୍ଛେଦ କରି ଗରିବ ଲୋକଙ୍କୁ ବାଣ୍ଟି ଦିଅ, ଯାହାଙ୍କର ଘର ଡିହ ନାହିଁ, ଖଟିକିଆ ମୂଲିଆ ଆଦିବାସୀ ହରିଜନ, ଉଠା ସବୁ ବାଂଲାଦେଶୀ ହୁଅନ୍ତୁ କି ଆମେରିକାବାସୀ ହୁଅନ୍ତୁ କି ଲଣ୍ଡନବାସୀ ହୁଅନ୍ତୁ କି ଆଉ କୋଠାବାସୀ ହୁଅନ୍ତୁ, ଯେଉଁମାନେ ସରକାରୀ ଜମିରେ ଜବରଦଖଲ ଅଛନ୍ତି ଉଚ୍ଛେଦ କର। ଭୂମିହୀନ ଗରିବ ଲୋକ, ଆଦିବାସୀ ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ ଗରିବ ଲୋକଙ୍କୁ ବାଣ୍ଟି ଦିଅ। ମୁଁ ଏ ଯାଇଥିଲି ଏଇନା ରାଷ୍ଟ୍ରପତି ସହ ଦେଖା ହେଇକି ଆସିଲି, କଥା ହେଇକି ଆସିଲି। ଆମର ଏଠି ଗୋଟେ ଲବଙ୍ଗିରି ପାହାଡ଼ ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗିରି, ସେ ଲବଙ୍ଗିରି ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ହେଉଛି, ଶିବ ମନ୍ଦିର ହେଉଛି, ହନୁମାନ ମନ୍ଦିର ହେଉଛି, ବିମଳା ମନ୍ଦିର ହେଉଛି, ଲକ୍ଷ୍ମୀ ମନ୍ଦିର ହେଉଛି। ତାଙ୍କୁ ନେଲି, ଫଟୋ ଦେଖେଇଲି, ନିମନ୍ତ୍ରଣ କଲି, ଭାରି ଖୁସି ହେଲେ। ଡିସେମ୍ବର 12 ତାରିଖ ଦିନ ଶୁଭୋଦୟ ଉଦ୍ଘାଟନ କରିବା ପାଇଁ କହିଛନ୍ତି, ଆମେ ଲାଗି ପଡ଼ିଛୁ କେମିତି ସବୁ ମନ୍ଦିର କମ୍ପ୍ଲିଟ୍ କରିକିରି ରେଡ଼ି କରିଦେବୁ, ଖୋଲିଦେବା ଦରକାର। ଚେୟାରମ୍ୟାନ୍ ଯିଏ ହେଇଛନ୍ତି, ମେମ୍ବରମାନେ ଖୋଲିଦିଅ, ଏତେ ଲୁଚଉଛ କାହିଁକି, ତେବେ ନେଇଛ କ'ଣ ହେଇଛି ଲୋକେ ଜାଣିବେ। ଯେତେ ବିଶ୍ୱରେ ଚର୍ଚ୍ଚ ଅଛି ସବୁ ତାଙ୍କ ହିସାବ ଦେଇଛନ୍ତି, ଦେଖେଇ ଦେଇଛନ୍ତି, ମସଜିଦ ଦେଖେଇ ଦେଇଛନ୍ତି, ଇଣ୍ଡିଆରେ ବାହାର ମନ୍ଦିର ଅଛି ଦେଖେଇଛନ୍ତି, ତିରୁପତି ସହ ଜଗତନାଥ ଜଗନ୍ନାଥ ତାଙ୍କ ରତ୍ନଭଣ୍ଡାର ଖୋଲିଦିଅ, କେତେ ସୁନା ରୂପା ହୀରା ନୀଳା ମତି ମାଣିକ ତମ୍ବା ପିତ୍ତଳ ଅଛି, ଲୋକେ ଜାଣନ୍ତୁ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ଏହି ସମ୍ପତ୍ତି ସବୁ ଅଛି, ଭଲ ହେବ। ସେଭଳିଆ ସେ ପାଣ୍ଡିଆନ ନାଁ ତାକୁ ବେଶୀ ଫେମସ୍ କରାଉଛନ୍ତି, ବିଜେପି ବାଲା ତାରି ନାଁ କହି କହିକି ସେ ଜିତିକି ଆସିଛନ୍ତି, ଜିତିକି ସରକାର ଆଇଲ, ଲୋକଙ୍କୁ କାମ କରୁନ, ଖାଲି ପାଣ୍ଡିଆନ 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 ପାଣ୍ଡିଆନ, କିଛି କାମ ନାହିଁ ତୁମର। ସେ ଲୋକଟା ରାଜ୍ୟର ଦୁନିଆ ବିକାଶ କରିଛି, ଭୁବନେଶ୍ୱର ଦେଖୁନ, ଏ ବସ୍ଷ୍ଟାଣ୍ଡ, କଟକ ବସ୍ଷ୍ଟାଣ୍ଡ, ଓଡ଼ିଶା ଯାକ ବସ୍ଷ୍ଟାଣ୍ଡ, ଓଡ଼ିଶା ଯାକ ସ୍କୁଲ, ଓଡ଼ିଶା ଯାକ କଲେଜ, ଓଡ଼ିଶାର ଡାକ୍ତରଖାନା, ଓଡ଼ିଶା ଯାକ ରାସ୍ତା କିଏ କରିଛି? ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛି। ତେଣୁ ସେ ବିଷୟକୁ ଜାଣିନି, ରାଜ୍ୟର ବିକାଶ ଜାନେଇ ପଟ୍ଟନାୟକ ତା ପୂର୍ବରୁ କରିଥିଲେ, ରାସ୍ତାଘାଟ, ସ୍କୁଲ, କଲେଜ ସବୁ ଆମେ କରିଥିଲୁ ତାଙ୍କ ସମୟରେ। ହେ ମହତା କହୁନା, ତୁମେ ଠିଆ ହେଇଛ କେଉଁଠି ଭାଇ? ରାଜଧାନୀ ଆଜି ଭୁବନେଶ୍ୱର ତୁମେ ଠିଆ ହେଇଛ ଭତ୍ତା ପାଇଁ, ଆଜି ଦଳେଇ ଗାଈ ହୀରାକୁଦ ହେଇଛି ବୋଲି ଚାଷ କରୁଛ ତୁମେ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି ତାର ପାଇଁ, ଆଜି ଭୁବନେଶ୍ୱର ରାଜଧାନୀ ହେଇଛି ତାର ପାଇଁ, ମହତାପ କରୁନାହାନ୍ତି ଆଉ କରିଛି କିଏ? ଏ ଏଗୁଡ଼ା ଖାଲି ବେକାର, ତୁମେ ମାଫି ତଲ ଫିତା ପକେଇକିରି, ମାଫି ତଲ ଫିତା ପକେଇକି ଖେଳ, ଖାଲି କଞ୍ଚା ମିଛ ଗୁଡ଼ା ଲୋକଟା ନାଁରେ ଗପୁଛନ୍ତି ଚାରିଆଡ଼େ ଯେ, କିଏ ପାଣ୍ଡିଆନ ନାଁରେ, ତାରି ନାଁ ଗପି ଗପି ଆସିଲ ଶାସନକୁ, ଲୋକଙ୍କ କାମ କରୁନ ସେଇ ପାଣ୍ଡିଆନ ପରେ ହେଇସାରିକିରି ଏକଦମ। ଏ ସରକାର ଦାୟୀ, ମୋହନ ସରକାର ଦାୟୀ, ମୋଦି ସରକାର ଦାୟୀ,
चीनी रेट, डाली रेट, चावल रेट, मसाला रेट, अटा रेट, गहम रेट, सुजी रेट, भेंडी जनी काकुड़ी पनी परिवा प्याज आलू सब रेट बढ़ला। आम मलु नरेन्द्र मोदी तुरंत रिव्यू कर आमको बचाक दि तुम चंदा नल इलेक्शन खर्च कल यार अंबानी विराट लोक मो झ बाहर को इनकम टैक्स रेड कल अरे से 27,000 कोटी टाइम खर्च तार किसी ना ता कार्ड तार 70,000 खर्च मोदी डाहा हाथ अंबानी आदानी भुवनेश्वर एरोड्रम टाक नहीं बैसे विजु पट्टनायक एयरपोर्ट आम के छाड़दबुनि तुम्हें करन मोदी नीलाम हेले भी आम छाड़बुनि नीलाम कागज रठ की जे आसव पूरा उपयुक्त शास्ति दिजाव ओडिया बाटी उत्कल बाटी कलिंग बाटी केवे छाड़बुनि आम एरोड्रम केवे बिक्री कराइदबुनि आदानी आम की धन्यवाद।